ହ୍ୟାଲୋ ପିଲାମାନେ, ଆଜି ଆମେ ମାନେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ ଏହି ବିଷୟଟିକୁ ପଢ଼ିବା। ଏହି ବିଷୟକୁ ଲେଖିଛନ୍ତି ଲେଖକ କିଏ ନା ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ, ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ଆମ ଭିଡ଼ିଓକୁ ପ୍ରଥମେ ଦେଖିପାରିବ। ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ। ତେଣୁ ଏହି ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ ବିଷୟଟିକୁ ଆମେ ସାରାଂଶରେ ପଢ଼ିବା ଏବଂ ବୁଝିବା, ତା'ର କ୍ୱଶ୍ଚିନ୍ ଆଲୋଚନା କରିବା। ତେଣୁ ଚାଲ ଆମେ ଷ୍ଟାର୍ଟ କରିବା। ତେଣୁ ଲେଖକ କେତେଜଣ ସାମ୍ବାଦିକ ବନ୍ଧୁଙ୍କ ସହିତ ଆମେରିକାର ଡେଟନ୍ ସହରରେ ଗୋଟିଏ ଟେଲିଭିଜନ କେନ୍ଦ୍ର ବୁଲି ଦେଖୁଥିଲେ। କେନ୍ଦ୍ରର ନିର୍ଦ୍ଦେଶକ ମିଷ୍ଟର ପାର୍କର ଲେଖକଙ୍କୁ ସେଦିନର କାର୍ଯ୍ୟକ୍ରମ ପ୍ରସାରଣ କରୁଥିବା ଜଣେ ମହିଳା କର୍ମଚାରୀଙ୍କ ସମ୍ପର୍କରେ ପରିଚୟ ଦେଲେ। 24 ଘଣ୍ଟା କାର୍ଯ୍ୟ କଲେ ମଧ୍ୟ ନିର୍ଭୁଲ ଭାବରେ ଏବଂ କ୍ଳାନ୍ତିହୀନ ହୋଇ ସେ କାର୍ଯ୍ୟ କରିପାରନ୍ତି ବୋଲି କହିଲେ। ତାଙ୍କ ସହିତ ହାତ ମିଳାଇବାକୁ ମିଷ୍ଟର ପାର୍କର ଲେଖକଙ୍କୁ ଅନୁରୋଧ କଲେ। ବାଧ୍ୟବାଧ୍ୟକତାରେ ତାଙ୍କ ସହିତ ହାତ ମିଳାଇ ଲେଖକ ଅନୁଭବ କଲେ ଯେ ସେ ଜୀବନ୍ତ ମଣିଷ ନୁହନ୍ତି, ରୋବୋଟ। ସେହି ଯନ୍ତ୍ର ମଣିଷକୁ ମହିଳା ପୋଷାକରେ ସଜାଇ ଦିଆଯାଇଛି, ତେଣୁ ସେ ଗୋଟେ ରୋବୋଟ। ତେଣୁ ସେଇଥିପାଇଁ ଯେତେ କାମ କଲେ ମଧ୍ୟ ସେ ଥକୁ ନାହିଁ, ଏବଂ ସେ ଯନ୍ତ୍ରଟାକୁ କ'ଣ କରିଛନ୍ତି ବା ସେ ରୋବୋଟକୁ ମହିଳା ପୋଷାକରେ ବା ଡ୍ରେସ୍ରେ ତାକୁ ସଜାଇ ଦେଇଛନ୍ତି। ସେ ଯେମିତି ଗୋଟେ ସ୍ତ୍ରୀ ଲୋକ ଭଳିଆ ବା ମହିଳା ଭଳି ଦେଖାଯାଉଛି, ତେଣୁ ସମସ୍ତେ ଭାବୁଛନ୍ତି ସେ ଜଣେ ମହିଳା, କିନ୍ତୁ ସେ ଯନ୍ତ୍ର ମାନବ। ଏହି ରୋବୋଟ ହେଉଛି ଆଧୁନିକ ଯନ୍ତ୍ର ଯୁଗର ବିସ୍ମୟ। ମଣିଷ ନିଜେ ଯାହା ସହଜରେ କରିପାରନ୍ତି ନାହିଁ, ରୋବୋଟ ସେ ସବୁକୁ ଅତି ସହଜରେ ଅକ୍ଳେଶରେ ନିଖୁଣ ଭାବରେ କରିପାରୁଛି। ଆମେରିକାର କଳକାରଖାନାରେ ଶହ ଶହ ରୋବୋଟ ବିଭିନ୍ନ ପ୍ରକାର କାମରେ ଲାଗିଥିବାର ଲେଖକ ଦେଖିଥିଲେ। ମଣିଷ ହାତ ତିଆରି ଏହି ଯନ୍ତ୍ରମାନବ ଆଧୁନିକ ଜଗତରେ ଅସାଧ୍ୟ କାର୍ଯ୍ୟମାନ ସାଧନ କରିପାରୁଛି। ବହୁ ବିପଦପୂର୍ଣ୍ଣ ସ୍ଥାନରେ ଯେଉଁଠି ମଣିଷର ଜୀବନ ପ୍ରତି ଭୟ ଅଛି, ସେଠାରେ ରୋବୋଟ ପହଞ୍ଚି ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରୁଛି। ମଙ୍ଗଳ ଗ୍ରହକୁ ଯାଇଥିବା ପାଥ୍ ଫାଇଣ୍ଡର ଓ ସ୍ପିରିଟ୍ ଓ ଅପରଚ୍ୟୁନିଟି ଅନେକ ମୂଲ୍ୟବାନ ତଥ୍ୟ କ'ଣ କରୁଛି ନା ଯୋଗାଇଛନ୍ତି। ଚନ୍ଦ୍ର ତଥା ସୌରଜଗତର ଅନ୍ୟାନ୍ୟ ଗ୍ରହ, ଉପଗ୍ରହ, ଧୂମକେତୁ ଇତ୍ୟାଦିଙ୍କ ସମ୍ପର୍କରେ ତଥ୍ୟ ହାସଲ ପାଇଁ ମହାକାଶକୁ ଅନେକ ରୋବୋଟ ପଠାଯାଇଛି। ଦେଖ ଏଇ ଚିତ୍ରଟି ପିଲାମାନେ, ଏଇଟା ହେଉଛି ରୋବୋଟ। ତୁମେମାନେ ସମସ୍ତେ ଦେଖିଥିବ ଟିଭିରେ ଏମିତି ରୋବୋଟ। ତେଣୁ ତା'ପରେ ଦେଇଛି କ'ଣ ନା, ଚେକ୍ ଭାଷାରେ ରୋବୋଟ ଶବ୍ଦର ଅର୍ଥ ହେଉଛି କ'ଣ ନା କ୍ରୀତଦାସ। ୟୁରୋପ ମହାଦେଶର ଚେକୋସ୍ଲୋଭାକିଆ ଦେଶରେ ହିଁ ପ୍ରଥମେ ଏହାର ପରିକଳ୍ପନା କରାଯାଇଥିଲା। 1920 ମସିହାରେ ଚେକୋସ୍ଲୋଭିଆର ଲେଖକ କାରେଲ କାପେକ୍ ଏକ ଅଦ୍ଭୁତ କଥା ଭାବିଲେ। ଯନ୍ତ୍ର ଭଳି କାମ କରୁଥିବା ଯନ୍ତ୍ର ମଣିଷ ବାହାରିବା କଥା ଭାବି ସେ ମିଛ ମଣିଷ ନାମରେ ନାଟକଟିଏ ଲେଖିଲେ। ପରେ ତାଙ୍କ ସ୍ୱପ୍ନ ସାର୍ଥକ ହେଲା। 1939 ମସିହା ବେଳକୁ ବିଜ୍ଞାନୀମାନେ ପ୍ରଥମ କରି ମଣିଷ ଆକୃତିର ଗୋଟେ ଛୋଟ ରୋବୋଟ ତିଆରି କଲେ। ଆମେରିକାର ନ୍ୟୁୟର୍କ ସହରରେ ଏକ ମେଳାରେ ଏହା ପ୍ରଦର୍ଶିତ ହେଲା। ଏବେ ସାରା ପୃଥିବୀରେ ପ୍ରାୟ 10 ଲକ୍ଷ ରୋବୋଟ କାମ କରୁଛି, ଏଥିରୁ 70% ଜାପାନରେ। ତେଣୁ ଏବେ ସାରା ପୃଥିବୀରେ ପ୍ରାୟ 10 ଲକ୍ଷ ରୋବୋଟ କାମ କରୁଛି, ଆଉ 70% ଅଧିକ ହେଉଛି ଜାପାନରେ ଏ ରୋବୋଟ କାମ କରୁଛି। ଭାରତ ମଧ୍ୟ ରୋବୋଟ ନିର୍ମାଣରେ ପଛେଇ ଯାଇନି। ଭାରତରେ ମୁମ୍ବାଇ IIT ପକ୍ଷରୁ ନଟ୍ରାଜ୍ ନାମରେ ଗୋଟିଏ ରୋବୋଟ ନିର୍ମାଣ କରାଯାଇଛି। ସମୁଦ୍ର ତଳ ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛେଇବା, କେବୁଲ ପକାଇବା ଇତ୍ୟାଦି କାମ ରୋବୋଟ କରୁଛି। ଜାପାନରେ କୁକୁର ଆକୃତିର ଏବଂ ଟୋକିଓ ସହରରେ ଓମୁକୁନ୍ ନାମକ ପକ୍ଷୀ ରୋବୋଟ ରଖାଯାଇଛି। ରୋବୋଟର କାମ କ୍ରମେ ବଢ଼ି ଯାଉଛି। ଯୁଦ୍ଧ କ୍ଷେତ୍ରକୁ ଏହାକୁ ପଠାଯିବା ସହିତ ଏହାକୁ ଅନ୍ୟାନ୍ୟ ବିସ୍ମୟକର କାର୍ଯ୍ୟରେ ବ୍ୟବହାର ପାଇଁ ଚିନ୍ତା କରାଯାଉଛି। ମହାକାଶରେ ଏବେ କୃତ୍ରିମ ଉପଗ୍ରହର ଭଙ୍ଗାଂଶ, ରକେଟ୍ ଓ ମହାକାଶଯାନର ଅଚଳ ଯନ୍ତ୍ରପାତି ଚାରିଆଡ଼େ ବିଛେ ହୋଇ ରହିବାରୁ ଭବିଷ୍ୟତରେ ମହାକାଶ ଯାତ୍ରା ବିପଦପୂର୍ଣ୍ଣ ହୋଇପଡ଼ିଛି। ଏଗୁଡ଼ିକୁ କିପରି ସଫା କରାଯିବ ତାହା ଏକ ସମସ୍ୟାରେ ପରିଣତ ହୋଇଛି। ଏହି କାମରେ ରୋବୋଟକୁ ଲଗାଯିବା ପାଇଁ ବିଜ୍ଞାନୀମାନେ ବୁଦ୍ଧି ବାଞ୍ଚିଲେଣି ଏବଂ କାମ କଲେଣି ମଧ୍ୟ।
ତାହେଲେ ଆଉ ଚିନ୍ତା କ'ଣ, ମଣିଷ ହାତରେ ତିଆରି ଏ ଯନ୍ତ୍ରମାନେ ଗୋଟେ ମଣିଷକୁ ବଳିଗଲାଣି। ଭବିଷ୍ୟତରେ ଆଉ କି କି ଅଦ୍ଭୁତ ଓ ବିସ୍ମୟକର କାର୍ଯ୍ୟମାନ ସେ କରିପାରିବ ସେହି କଥା ଦେଖିବାକୁ ପୃଥିବୀ ଅପେକ୍ଷା କରି ରହିଛି। ତେଣୁ ଶୁଣିଲ ଏ ବିଷୟଟି କେଡ଼ା ସୁନ୍ଦର ରୋବୋଟ ବିଷୟରେ। ଏବେ ଚାଲିଲା କ୍ୱେଶ୍ଚିନ୍ ଆଲୋଚନା କରିବା। ଏକ ନମ୍ବର କ'ଣ ପ୍ରଶ୍ନ ଦେଇଛି, ଦେଖ, ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ କିଏ ପ୍ରସାରଣ କରୁଥିଲେ? ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ ଜଣେ ମହିଳା ପ୍ରସାରଣ କରୁଥିଲେ। ଖ ଦେଇଛି, ତାଙ୍କୁ ଦେଖି ଲେଖକଙ୍କର ସନ୍ଦେହ ହେଲା କାହିଁକି? ନା ତାଙ୍କୁ ଦେଖି ଏବଂ ତାଙ୍କ ହାତର ସ୍ପର୍ଶ ଅନୁଭବ କରି ଲେଖକଙ୍କର ସନ୍ଦେହ ହେଲା, କାରଣ ସେ ଜଣେ ଯନ୍ତ୍ର ମଣିଷ, ତାହାକୁ ଖୁବ୍ ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଇ ଦିଆଯାଇଥିଲା। ରୋବୋଟ୍ କରିପାରୁଥିବା କେତୋଟି କାମର ନାମ କୁହ। ରୋବୋଟ୍ କରିପାରୁଥିବା କେତୋଟି କାମ ହେଉଛି ଫୁଟବଲ ଖେଳିବା, ନୃତ୍ୟ ପରିବେଷଣ କରିବା, ରୋଗୀର ଶରୀରରେ ଅସ୍ତ୍ରୋପଚାର କରିବା, ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି କାମ। ଭାରତରେ ତିଆରି ରୋବୋଟ୍ର ନାମ କ'ଣ ଆମେ ବି ପଢ଼ିଲେ। ଭାରତରେ ତିଆରି ରୋବୋଟ୍ର ନାମ ହେଲା ନଟରାଜ। ମୁଁ ପ୍ରଶ୍ନ ଦେଇଛି, ଦେଖ, କାରେଲ କାପେକ୍ଙ୍କୁ ଲୋକେ ଭୁଲି ନାହାନ୍ତି କାହିଁକି? ନା କାରେଲ କାପେକ୍ଙ୍କୁ ଲୋକେ ରୋବୋଟ୍ର ଜନ୍ମଦାତା ବୋଲି ମାନି ନେଇଛନ୍ତି, ତେଣୁ ତାଙ୍କୁ ଭୁଲି ନାହାନ୍ତି। ଦୁଇ ନମ୍ବର ଦେଇଛି, ବନ୍ଦନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ମୋ ଦେଶ ଭାରତ ବହୁ ଡ୍ୟାସ୍ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି, କ'ଣ ହେବ ନା ଗୁଣବାନ? ଏବେ ଦୂରଦର୍ଶନରେ ବିଭିନ୍ନ କାର୍ଯ୍ୟକ୍ରମ ଡ୍ୟାସ୍ ହେଉଛି ପ୍ରଦର୍ଶିତ ହେଉଛି। ଯୁଦ୍ଧଭୂମିରେ ଯୁଦ୍ଧ କରିବା ରୋବୋଟ୍ର ଏକ ଡ୍ୟାସ୍ କାର୍ଯ୍ୟ, ବିସ୍ମୟକର କାର୍ଯ୍ୟ। ଆଜିକାଲି ଡ୍ୟାସ୍ ଉପାୟରେ ବର୍ଷା ସୃଷ୍ଟି କରାଗଲାଣି ନା କୃତ୍ରିମ ଉପାୟରେ? 1200 ଡ୍ୟାସ୍ କାରିଗର କୋଣାର୍କ ମନ୍ଦିର ଗଢ଼ିଥିଲେ, ସୁଦକ୍ଷ କାରିଗର। ତିନି ନମ୍ବର ଦେଇଛି, ଯିଏ ଜ୍ଞାନଦାନ କରନ୍ତି ତାଙ୍କୁ ଗୋଟେ ପଦରେ ଆମେ ଜ୍ଞାନଦାତା କହିଥାଉ, ସେହିଭଳି ଉକ୍ତିଗୁଡ଼ିକୁ ଆମେ ଗୋଟେ ପଦରେ କ'ଣ କୁହାଯିବ କୋଠରେ ଲେଖିବା। ଯିଏ ବିଦ୍ୟା ଦେଇଥାନ୍ତି ବିଦ୍ୟାଦାତା, ଯିଏ ମୁକ୍ତି ଦେଇଥାନ୍ତି ମୁକ୍ତିଦାତା, ଯିଏ ଅନ୍ନ ଦେଇଥାନ୍ତି ଅନ୍ନଦାତା, ଯିଏ ସିଦ୍ଧି ଦେଇଥାନ୍ତି ସିଦ୍ଧିଦାତା, ଯିଏ ବୁଦ୍ଧି ଦେଇଥାନ୍ତି ବୁଦ୍ଧିଦାତା, ଯିଏ ଧନ ଦେଇଥାନ୍ତି ଧନଦାତା। ଚାରି ନମ୍ବର ଦେଇଛି, ମୂଲ୍ୟ ଶବ୍ଦରେ ବାନ୍ ଯୋଗ କଲେ ମୂଲ୍ୟବାନ ହେଉଛି, ଏହାର ଅର୍ଥ ଅଧିକ ମୂଲ୍ୟ ଥିବା ବୁଝାଉଛି। ସେହିଭଳି ତଳ ଶବ୍ଦଗୁଡ଼ିକ ଯେଉଁ ଶବ୍ଦ ଗଢ଼ାଯାଇପାରିବ ଲେଖି ବାକ୍ୟ ଗଠନ କରିବା। ଗୁଣ ହେବ ଗୁଣବାନ, ତେଣୁ ତାକୁ ଆମେ ବାକ୍ୟ ଗଠନ କରିବା। ମିଷ୍ଟର ପାର୍କର ଜଣେ ଗୁଣବାନ ବ୍ୟକ୍ତି ଥିଲେ, ଧନରୁ ଧନବାନ, ଅମ୍ବାନୀ ଜଣେ ଧନବାନ ଶିଳ୍ପପତି, ପୁଣ୍ୟରୁ ପୁଣ୍ୟବାନ, ତୁଳସୀଦାସ ଜଣେ ପୁଣ୍ୟବାନ ବ୍ୟକ୍ତି ଥିଲେ, ଧୈର୍ଯ୍ୟରୁ ଧୈର୍ଯ୍ୟବାନ, ଗୋପବନ୍ଧୁ ଜଣେ ଧୈର୍ଯ୍ୟବାନ ବ୍ୟକ୍ତି ଥିଲେ, ନୀତିରୁ ନୀତିବାନ, ମଧୁସୂଦନ ଜଣେ ନୀତିବାନ ବ୍ୟକ୍ତି ଥିଲେ, ଜ୍ଞାନରୁ ଜ୍ଞାନବାନ, ପଣ୍ଡିତ ନୀଳକଣ୍ଠ ଦାସ ଜଣେ ଜ୍ଞାନବାନ ବ୍ୟକ୍ତି ଥିଲେ। ପାଞ୍ଚ ନମ୍ବର ଦେଇଛି, ଦେଖ, ସୁଦକ୍ଷ କହିଲେ ଉତ୍ତମ ଭାବରେ ଦକ୍ଷ, ଅଧିକ ଦକ୍ଷ ଅର୍ଥକୁ ବୁଝାଉଛି। ସେହିପରି ତଳ ଶବ୍ଦଗୁଡ଼ିକର ଅର୍ଥ କ'ଣ ହେବ ଲେଖିବା। ସୁସ୍ପଷ୍ଟ ଉତ୍ତମ ଭାବରେ ଅତି ସ୍ପଷ୍ଟ ବା ଅଧିକ ସ୍ପଷ୍ଟ, ସୁଚିନ୍ତିତ ସେମିତି ଉତ୍ତମ ଭାବରେ ଅତି ସ୍ପଷ୍ଟ ବା ଅଧିକ ଚିନ୍ତିତ। ସୁଚିନ୍ତିତ ହେଲା କ'ଣ, ଉତ୍ତମ ଭାବରେ ଅତି ଚିନ୍ତିତ ବା ଅଧିକ ଚିନ୍ତିତ। ସୁସ୍ୱାଦୁ ଉତ୍ତମ ଭାବରେ ଅତି ସ୍ୱାଦୁ ବା ଅଧିକ ସ୍ୱାଦୁ। ସୁସମ୍ପର୍କ ଉତ୍ତମ ଭାବରେ ଅତି ସମ୍ପର୍କ ବା ଅଧିକ ସମ୍ପର୍କ। ସୁବିଦିତ ଉତ୍ତମ ଭାବରେ ଅତି ବିଦିତ ବା ଅଧିକ ବିଦିତ। ସୁଯୋଗ୍ୟ ଉତ୍ତମ ଭାବରେ ଅତି ଯୋଗ୍ୟ ବା ଅଧିକ ଯୋଗ୍ୟ। ସୁନାମ ଉତ୍ତମ ଭାବରେ ଅତି ନାମ ବା ଅଧିକ ନାମ। ଏହିଭଳି ଲେଖିଦେବ, ନହେଲେ କେମିତି ଡଟ୍ ଡଟ୍ ମଧ୍ୟ ଦେଇପାରିବ, ଲେଖିଦେବ ଭଲ ହେବ। ତା ଛଅ ନମ୍ବର ଦେଇଛି, ବାଧ୍ୟ ଯେମିତି ନିହାତି ବାଧ୍ୟ, ସେହିଭଳି ତଳ ଶବ୍ଦଗୁଡ଼ିକ ଲେଖିବା। ବୋକା ନିହାତି ବୋକା, ଆବଶ୍ୟକ ନିହାତି ଆବଶ୍ୟକ, ମୂର୍ଖ ନିହାତି ମୂର୍ଖ, ଅସୁନ୍ଦର ନିହାତି ଅସୁନ୍ଦର। ସାତ ନମ୍ବର, ଯେପରି ବିସ୍ମୟ ଶବ୍ଦରୁ ବିସ୍ମିତ ହୋଇଛି, ସେହିଭଳି ପ୍ରଦର୍ଶନରୁ ପ୍ରଦର୍ଶିତ, ଚିନ୍ତାରୁ ଚିନ୍ତିତ, ଆକର୍ଷଣରୁ ଆକର୍ଷିତ, ଚର୍ଚ୍ଚାରୁ ଚର୍ଚ୍ଚିତ, ଗର୍ବରୁ ଗର୍ବିତ ହେବ। ତେଣୁ ଏଠି ସବୁ ଖାଲି ବ୍ୟାକରଣ ଦେଇଛି, ତେଣୁ ଏଇ ବ୍ୟାକରଣ ସବୁ ଭଲସେ ଦେଖିଲେ ପରୀକ୍ଷାରେ ଭଲ ମାର୍କ ପାଇପାରିବା। ଆଠ ନମ୍ବର ଦେଇଛି, ରୁଚି ଶବ୍ଦ ସହିତ କର ଯୋଗ କଲେ ରୁଚିକର ହୁଏ, ସେହିପରି ତଳ ଶବ୍ଦଗୁଡ଼ିକ କର ଯୋଗ କରିବା, ନୂଆ ଶବ୍ଦ ନେଇ ବାକ୍ୟ ଗଠନ କରିବା। ବିସ୍ମୟରୁ ବିସ୍ମୟକର, ଏହା ଏକ ବିସ୍ମୟକର ଘଟଣା। ପ୍ରୀତିରୁ ପ୍ରୀତିକର, ତୁମ ସହିତ ବନ୍ଧୁତା ପ୍ରୀତିକର। ଲଜ୍ଜାରୁ ଲଜ୍ଜାକର, ଗୋପାଳ ଯେଉଁ କାମ କଲେ ତା ଅତି ଲଜ୍ଜାକର। ସ୍ୱାସ୍ଥ୍ୟରୁ ସ୍ୱାସ୍ଥ୍ୟକର, ଦିଲ୍ଲୀର ପରିବେଶ ସ୍ୱାସ୍ଥ୍ୟକର ନୁହେଁ। ହିତରୁ ହିତକର, ସକାଳ ଭ୍ରମଣ ସ୍ୱାସ୍ଥ୍ୟ ପାଇଁ ହିତକର। କଷ୍ଟରୁ କଷ୍ଟକର, ଏ କାମ ମୋ ପାଇଁ କଷ୍ଟକର। ତା'ପରେ ନଅ ନମ୍ବର ଦେଇଛି, ଡେଟନ୍ ସହରରେ ଦୂରଦର୍ଶନ କେନ୍ଦ୍ରରେ କିଏ କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ? ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରରେ ଜଣେ ମହିଳା କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ। ସେ କର୍ମଚାରୀ ଜଣକ ବିଶ୍ରାମ ଲୋଡ଼ନ୍ତି ନାହିଁ କାହିଁକି? ସେ କର୍ମଚାରୀ ଜଣକ ଗୋଟିଏ ଯନ୍ତ୍ର ମଣିଷ ହୋଇଥିବାରୁ ବିଶ୍ରାମ ଲୋଡ଼ନ୍ତି ନାହିଁ। ଗ ଦେଇଛି, ସେଦିନର କେଉଁ ଅସଲ କଥାଟି ସମସ୍ତଙ୍କୁ ହସାଇଥିଲା? ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରରେ ମହିଳା କର୍ମଚାରୀ ଜଣକ ଜଣେ ଜୀବନ୍ତ ମଣିଷ ନୁହନ୍ତି, ସେ ଏକ ଯନ୍ତ୍ର ମଣିଷ ଥିଲେ, ତେଣୁ ସେହି କଥାଟା ସମସ୍ତଙ୍କୁ କ'ଣ ହସାଇଥିଲା।
କହିଦେଇଛି ଆମେରିକାର କଳକାରଖାନାରେ ରୋବର୍ଟ ମାନେ କି କି କାମ କରନ୍ତି ନା, ଆମେରିକାର କଳକାରଖାନାରେ ରୋବର୍ଟ ମାନେ ବିଦ୍ୟୁତ ଖୁଣ୍ଟରେ ଚଢ଼ି ମରାମତି କରିବା, କୋଠାଘର ଉପରକୁ ସିଢ଼ି ଚଢ଼ି ଚାଲିଯିବା, ଫୁଟବଲ ଖେଳିବା, ନୃତ୍ୟ ପରିବେଷଣ କରିବା, ରୋଗୀର ଅସ୍ତ୍ରୋପଚାର କରିବା ଇତ୍ୟାଦି କାମ ରୋବର୍ଟ ମାନେ କରନ୍ତି। କୁହନ୍ତି ଭାରତୀୟ ରୋବର୍ଟ ନଟରାଜ କି କି କାମ କରିପାରୁଛି, ଲେଖ ନା, ମୁମ୍ବାଇ IIT ପକ୍ଷରୁ ଭାରତୀୟ ରୋବର୍ଟ ନଟରାଜ ନିର୍ମାଣ କରାଯାଇଛି। ଏହା 15 ମିନିଟ୍ରେ 100 ମିଟର ପର୍ଯ୍ୟନ୍ତ ଚାଲିପାରୁଛି। ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି କାମ କରିପାରୁଛି। ତେଣୁ ଆଜି ତ ଆମର ଏ ବିଷୟଟି ସରିଛି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କ ୟୁ, ବାଏ ବାଏ, କିପ୍ ୱାଚିଂ।